ଆପଣଙ୍କୁ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମୁଁ ନୟାପଲ୍ଲୀରେ ଅଛି, ପ୍ରଥମେ ତ ମାଆଙ୍କର ଦର୍ଶନ କରେଇବି ଆପଣଙ୍କୁ। ଆପଣ ମାଆଙ୍କର ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି। ଚଳିତ ବର୍ଷ ଯାହା ନୟାପଲ୍ଲୀର ଥିମ୍ ରହିଥିଲା ସଭ୍ୟତାର ଆଲୋକରେ ମାଆର ଋଣ, ତାକୁ ଯଦି କହିବା ବହୁତ ଭଲ ଭାବରେ ଥିମ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୂଜା ମଣ୍ଡପ ତରଫରୁ ଯଦି କହିବା ଚେଷ୍ଟା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ୍ ପ୍ରଶାନ୍ତକୁ କହିବି ଆପଣଙ୍କୁ ଭିଜୁଆଲ୍ ଦେଖେଇବେ, ଯେଉଁଠିକି ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହୁଏ ପ୍ରଥମେ ତ ଅଣ୍ଡାରୁ ହିଁ ଛୁଆଟି ଫୁଟିଥାଏ, ସେଇଟାକୁ ଦର୍ଶାଇବା ପାଇଁ ସେ କିଭଳି ଭାବରେ ତାକୁ ନେଇକି ଗୋଟେ ତିଆରି କରାଯାଇଛି। ଏବଂ ଗୋଟେ ମାଆ ଯେମିତି 9 ମାସ ଧରି ନିଜ ଗର୍ଭରେ ଛୁଆଟିକୁ ସନ୍ତାନଟିକୁ ରଖିଥାଏ ତା'ର ମଧ୍ୟ ଚିତ୍ର ସେଠି ଅଙ୍କା ଯାଇଛି ବା ବିଭିନ୍ନ ପ୍ରକାର କାର୍ଯ୍ୟକୃତି କରାଯାଇଛି। ଏବଂ ତା ସହିତ ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ଥିମ୍ ରହିଛି ଗୋଟେ ପ୍ରତି ବର୍ଷ ଯେତେବେଳେ ମାଆଙ୍କର ପୂଜା କରାଯାଏ କେବଳ ଯେ ମାଆ ଆସନ୍ତି ତା ନୁହେଁ, ବିଭିନ୍ନ ପ୍ରକାର ଭୁବନେଶ୍ୱରର ମୁଖ୍ୟ ପ୍ରମୁଖ ମଣ୍ଡପ ଗୁଡ଼ିକ ବିଭିନ୍ନ ପ୍ରକାର ଥିମ୍ ଆଧାରରେ କରିଥାନ୍ତି। ସେ ଥିମ୍କୁ ଯଦି ଦେଖିବେ ଆପଣ ଏବେ ଦେଖିପାରୁଥିବେ ଯେଉଁ ଥିମ୍ ରହିଛି, ତା ସହିତ ଏଇ ଯେଉଁ ଥିମ୍ ରହିଛି କିଭଳି ଭାବରେ ମାଆ ବାପା ମାନେ ମାଆ ବାପାଙ୍କୁ ସମ୍ମାନ ଦେବା ସେଇଟା ହେଉଛି ମୁଖ୍ୟ ଥିମ୍। କାରଣ ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଦେଖେଇବି ଯାହା ମଣ୍ଡପରେ ଅଛି। ଆପଣ ମାଧୁରୀ ଦେଖିପାରୁଥିବେ ଗୋଟେ ଜେସିବି ଅଛି, ସେ ଜେସିବିରେ ଜଣେ ବୃଦ୍ଧ ମହିଳା ବସିଛନ୍ତି। ସେ ବୃଦ୍ଧ ମହିଳା ଯାହାକି ଥିମ୍ ରହିଛି କି ଯେଭଳି ଭାବରେ ବାପା ମାଆ ଛୋଟବେଳୁ ପିଲାଟିକୁ ବଢ଼େଇ ମଣିଷ କଲାପରେ ବାପା ମାଆଙ୍କୁ ପର କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷକୁ ଦର୍ଶାଇବା ପାଇଁ ଜେସିବିରେ ଜଣେ ବୁଢ଼ୀ ମାଉସୀଙ୍କୁ ବସାଯାଇଛି। ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି ବିଭିନ୍ନ ପ୍ରକାର ଛୋଟ ଛୋଟ ଘର ହେଇଛି, ଯେତେବେଳେ ବାପା ମାଆ ଛୁଆଙ୍କୁ ମଣିଷ କରୁଛନ୍ତି କେଉଁଠି ନା କେଉଁଠି ନିଜ ସ୍ୱାର୍ଥ ପାଇଁ ବାପା ମାଆଙ୍କୁ ପର ନିଜ ଘରୁ ବାହାର କରିଦେଉଛନ୍ତି, ଯେଉଁଠିକି ସେମାନେ ଜରାଶ୍ରମର ଆଶ୍ରୟ ନେଉଛନ୍ତି, ସେ ଜିନିଷକୁ ଦର୍ଶାଇବା ପାଇଁ ମଧ୍ୟ ଛୋଟ ଛୋଟ ଘର କରାଯାଇଛି। ତା ସହିତ ଆଉ କିଛି ଜିନିଷ ମଧ୍ୟ ରହିଛି ଯେଉଁଠିକି ICU ଲେଖାହେଇଛି, ଯେଉଁଠିକି ବାପା ମାଆ ମାନେ ହସ୍ପିଟାଲରେ ପଡ଼ି ରହୁଛନ୍ତି କିନ୍ତୁ ପରିବାର ତରଫରୁ ବା ଯେଉଁମାନେ ଅଛନ୍ତି ସନ୍ତାନ ତାଙ୍କର କୌଣସି ବି ଯଦି କହିବା ଚିକିତ୍ସା ହେଉ ବା ଖାଦ୍ୟ ହେଉ କୌଣସି ଜିନିଷର ବ୍ୟବସ୍ଥା କରୁନାହାନ୍ତି। ଏହିସବୁ ଜିନିଷ ଯୁବପିଢ଼ି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ନୂଆପଲ୍ଲୀ ଗୋଟେ ଅଭିନବ ପ୍ରୟାସ କରିଛି। ଆପଣଙ୍କୁ ମଧ୍ୟ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ମୁଁ ନୟାପଲ୍ଲୀରେ ଅଛି, ପ୍ରଥମେ ତ ମାଆଙ୍କର ଦର୍ଶନ କରେଇବି ଆପଣଙ୍କୁ। ଆପଣ ମାଆଙ୍କର ଦେଖିପାରୁଥିବେ ପୂଜା ଅର୍ଚ୍ଚନା ଚାଲିଛି। ଚଳିତ ବର୍ଷ ଯାହା ନୟାପଲ୍ଲୀର ଥିମ୍ ରହିଥିଲା ସଭ୍ୟତାର ଆଲୋକରେ ମାଆର ଋଣ, ତାକୁ ଯଦି କହିବା ବହୁତ ଭଲ ଭାବରେ ଥିମ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୂଜା ମଣ୍ଡପ ତରଫରୁ ଯଦି କହିବା ଚେଷ୍ଟା କରାଯାଇଛି। ମୁଁ ମୋ କ୍ୟାମେରା ପର୍ସନ୍ ପ୍ରଶାନ୍ତକୁ କହିବି ଆପଣଙ୍କୁ ଭିଜୁଆଲ୍ ଦେଖେଇବେ, ଯେଉଁଠିକି ଯେତେବେଳେ ଗୋଟେ ଛୁଆଟିଏ ଜନ୍ମ ହୁଏ ପ୍ରଥମେ ତ ଅଣ୍ଡାରୁ ହିଁ ଛୁଆଟି ଫୁଟିଥାଏ, ସେଇଟାକୁ ଦର୍ଶାଇବା ପାଇଁ ସେ କିଭଳି ଭାବରେ ତାକୁ ନେଇକି ଗୋଟେ ତିଆରି କରାଯାଇଛି। ଏବଂ ଗୋଟେ ମାଆ ଯେମିତି 9 ମାସ ଧରି ନିଜ ଗର୍ଭରେ ଛୁଆଟିକୁ ସନ୍ତାନଟିକୁ ରଖିଥାଏ ତା'ର ମଧ୍ୟ ଚିତ୍ର ସେଠି ଅଙ୍କା ଯାଇଛି ବା ବିଭିନ୍ନ ପ୍ରକାର କାର୍ଯ୍ୟକୃତି କରାଯାଇଛି। ଏବଂ ତା ସହିତ ମୁଁ ଦେଖାଇବାକୁ ଚାହିଁବି କିଭଳି ଭାବରେ ଯେଉଁ ଥିମ୍ ରହିଛି ଗୋଟେ ପ୍ରତି ବର୍ଷ ଯେତେବେଳେ ମାଆଙ୍କର ପୂଜା କରାଯାଏ କେବଳ ଯେ ମାଆ ଆସନ୍ତି ତା ନୁହେଁ, ବିଭିନ୍ନ ପ୍ରକାର ଭୁବନେଶ୍ୱରର ମୁଖ୍ୟ ପ୍ରମୁଖ ମଣ୍ଡପ ଗୁଡ଼ିକ ବିଭିନ୍ନ ପ୍ରକାର ଥିମ୍ ଆଧାରରେ କରିଥାନ୍ତି। ସେ ଥିମ୍କୁ ଯଦି ଦେଖିବେ ଆପଣ ଏବେ ଦେଖିପାରୁଥିବେ ଯେଉଁ ଥିମ୍ ରହିଛି, ତା ସହିତ ଏଇ ଯେଉଁ ଥିମ୍ ରହିଛି କିଭଳି ଭାବରେ ମାଆ ବାପା ମାନେ ମାଆ ବାପାଙ୍କୁ ସମ୍ମାନ ଦେବା ସେଇଟା ହେଉଛି ମୁଖ୍ୟ ଥିମ୍। କାରଣ ଆଉ କିଛି ଦୃଶ୍ୟ ମଧ୍ୟ ମୁଁ ଦେଖେଇବି ଯାହା ମଣ୍ଡପରେ ଅଛି। ଆପଣ ମାଧୁରୀ ଦେଖିପାରୁଥିବେ ଗୋଟେ ଜେସିବି ଅଛି, ସେ ଜେସିବିରେ ଜଣେ ବୃଦ୍ଧ ମହିଳା ବସିଛନ୍ତି। ସେ ବୃଦ୍ଧ ମହିଳା ଯାହାକି ଥିମ୍ ରହିଛି କି ଯେଭଳି ଭାବରେ ବାପା ମାଆ ଛୋଟବେଳୁ ପିଲାଟିକୁ ବଢ଼େଇ ମଣିଷ କଲାପରେ ବାପା ମାଆଙ୍କୁ ପର କରିଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷକୁ ଦର୍ଶାଇବା ପାଇଁ ଜେସିବିରେ ଜଣେ ବୁଢ଼ୀ ମାଉସୀଙ୍କୁ ବସାଯାଇଛି। ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇବି ବିଭିନ୍ନ ପ୍ରକାର ଛୋଟ ଛୋଟ ଘର ହେଇଛି, ଯେତେବେଳେ ବାପା ମାଆ ଛୁଆଙ୍କୁ ମଣିଷ କରୁଛନ୍ତି କେଉଁଠି ନା କେଉଁଠି ନିଜ ସ୍ୱାର୍ଥ ପାଇଁ ବାପା ମାଆଙ୍କୁ ପର ନିଜ ଘରୁ ବାହାର କରିଦେଉଛନ୍ତି, ଯେଉଁଠିକି ସେମାନେ ଜରାଶ୍ରମର ଆଶ୍ରୟ ନେଉଛନ୍ତି, ସେ ଜିନିଷକୁ ଦର୍ଶାଇବା ପାଇଁ ମଧ୍ୟ ଛୋଟ ଛୋଟ ଘର କରାଯାଇଛି। ତା ସହିତ ଆଉ କିଛି ଜିନିଷ ମଧ୍ୟ ରହିଛି ଯେଉଁଠିକି ICU ଲେଖାହେଇଛି, ଯେଉଁଠିକି ବାପା ମାଆ ମାନେ ହସ୍ପିଟାଲରେ ପଡ଼ି ରହୁଛନ୍ତି କିନ୍ତୁ ପରିବାର ତରଫରୁ ବା ଯେଉଁମାନେ ଅଛନ୍ତି ସନ୍ତାନ ତାଙ୍କର କୌଣସି ବି ଯଦି କହିବା ଚିକିତ୍ସା ହେଉ ବା ଖାଦ୍ୟ ହେଉ କୌଣସି ଜିନିଷର ବ୍ୟବସ୍ଥା କରୁନାହାନ୍ତି। ଏହିସବୁ ଜିନିଷ ଯୁବପିଢ଼ି ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ ନୂଆପଲ୍ଲୀ ଗୋଟେ ଅଭିନବ ପ୍ରୟାସ କରିଛି।